ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ଆଜି ଆପଣମାନଙ୍କ ସହ ସେୟାର କରିବି କାର୍ତ୍ତିକ ମାସ ଏକ ହବିଷ ଥାଳି। ତ ଏଠି ମୁଁ କିଛି ପରିବା ନେଇଛି, ଯେଉଁଗୁଡ଼ା ଆମେ କାର୍ତ୍ତିକ ମାସରେ ଖାଇଥାଉ। କାର୍ତ୍ତିକ ମାସରେ ପ୍ରାୟତଃ ବହୁତ ପରିବା ଆମେ ବର୍ଜନ କରିଥାଉ। ତ ସେଥିମଧ୍ୟରୁ ଏଠି କିଛି ପରିବା ଅଛି। ମୁଁ ଆଜି ଆପଣମାନଙ୍କ ସହ ସେୟାର କରିବି କାର୍ତ୍ତିକ ମାସ ସ୍ପେଶାଲ ହବିଷ ଡାଲମା। ତେଣୁ ମୁଁ ଏଠି ଗୋଟେ ମାଟି ପାତ୍ର ନେଇଛି, ଯେଉଁଥିରେ ମୁଁ ଏବେ ପାଣି ଗରମ ହେବା ପାଇଁ ଛାଡ଼ିଦେବି। ଆପଣ ଚାହିଁଲେ ଯେଉଁ ବି ପାତ୍ରରେ ଡାଲମା ବନେଇ ପାରିବେ, ସ୍ପେସିଫିକ୍ କିଛି ନାହିଁ ସେମିତି। ତ ପାଣି ଗରମ ହେଲା ଭିତରେ ଚାଲନ୍ତୁ ଦେଖିବା ଡାଲମା ପାଇଁ କ'ଣ କ'ଣ ଆବଶ୍ୟକ। ମୁଁ ନେଇଛି ପାଣି କଖାରୁ, ଖମ୍ବାଳୁ, ସାରୁ, ନଡ଼ିଆ କୋରା, ଓଉ, କଦଳୀକୁ ପାଣିରେ ପକାଇକି ନେଇଛି, ଦେଶୀ ମୁଗ ଡାଲି ଆଉ ଅଦା ଛେଚା। ତ ଏଠି ମୁଁ ଦେଶୀ ମୁଗ ଡାଲି, ଆମର ତା'ର ବାସ୍ନା ବହୁତ ସୁନ୍ଦର। ତାକୁ ମୁଁ ଗରମ ହେଇଗଲା ମୋ ପାଣି, ମୁଁ ଏଥିରେ ଏବେ ତାକୁ ପକାଇ ଦେଉଛି। ତ ମୁଗ ଡାଲିଟା ଯେହେତୁ ଦେଶୀ ମୁଗ, ଘରୋଇ ମୁଗ ଡାଲି, ଟିକେ ଟାଇମ୍ ନେବ, ତେଣୁ ମୁଁ ତାକୁ ଫାଷ୍ଟ ପକାଇଦେଲି। ତା ଭିତରେ ମୁଁ ପକାଇ ଏବେ ଲୁଣ ପକାଇବି। ପକାଇଲା ପରେ ଆମର ପରିବା ସବୁ ଆମେ ପକାଇଦେବା। ଯେହେତୁ ଆମର ମୁଗ ଯାଇ ଫୁଟିବା ଷ୍ଟାର୍ଟ କଲାଣି, ସବୁ ପରିବା ପକାଇ ସାରିଲା ପରେ ଲାଷ୍ଟରେ ଆମେ ଦେବା କଦଳୀ। କଦଳୀକୁ ମୁଁ ପାଣିରେ ପକାଇକି ରଖିଛି, ନହେଲେ ଡାଲମାଟା ଆମର କଳା ହେଇଯିବ। ତ କଦଳୀ ପକାଇକି ଆମେ ତାକୁ ଭଲସେ ଗୋଳେଇ ଦେବା। ଗୋଳେଇ ଦେଇକି ଆକୁ ଫୁଟିବା ପାଇଁ ଛାଡ଼ିଦେବା। ଭଲସେ ଆମର ପରିବା ସବୁ ସିଝିଲା ପରେ, ସବୁ ପରିବା ଭଲସେ ସିଝିବ, ମୁଗ ଡାଲି ଟିକେ ଖୋଲିଲା ପରେ, ଦେଖନ୍ତୁ ମୁଁ ଏଠି ପକେଇଛି ହେଉଛି କିଛି ଓଉ ଛେଚା। ତ ଓଉ ଛେଚା ପକାଇ ସାରିଲା ପରେ ମୁଁ ତାପରେ ପକାଇବି ଅଦା ଛେଚା। ଓଉକୁ ଯେହେତୁ ଗୋଟା ଓଉ, ମୁଁ ତାକୁ ଛେଚିକି ପକେଇଛି। ତାପରେ ଅଦା ଛେଚା ପକାଇବି। ଅଦା ଛେଚା ପକାଇ ସାରିଲା ପରେ ମୁଁ କିଛି ନଡ଼ିଆ କରିକି ରଖିଥିବି, ତାକୁ ପକାଇବି। ଗୋଡ଼ ପକାଇଲି। ପକାଇକି ଏବେ ଆମେ ତଡ଼କା ଦେବା। ତଡ଼କା ପାଇଁ ମୁଁ ନେଇଛି ଘିଅ, ଜିରା, ଶୁଖିଲା ଲଙ୍କା ଏବଂ ହେଙ୍ଗୁ। ତାକୁ ତଡ଼କା ଦେଇଦେବି। ତାପରେ ଜିରା ଲଙ୍କା ଗୁଣ୍ଡ, ଯାହାକି ଡାଲମାର ଟେଷ୍ଟ ଓଫ୍ ଜବରଦସ୍ତ କରିଦେଇଥାଏ ଏବଂ ବାସ୍ନା ବି ବହୁତ ସୁନ୍ଦର, ଯେହେତୁ ଆମେ ଗୁଆ ଘିଅରେ ତଡ଼କା ଦେଇଛେ। ପକାଇ ସାରିଲା ପରେ ପ୍ରସ୍ତୁତ ହେଇଗଲା ମୋର ହବିଷ ଡାଲମା। ଏବେ ମୁଁ ଆପଣମାନଙ୍କ ସହ କାର୍ତ୍ତିକ ମାସରେ ଆପଣ ଡାଲମା ସହ ଆଉ କ'ଣ ସାଇଡ଼୍ ଆଇଟମ୍ ଲଗେଇ ଖାଇପାରିବେ, ତାହା ମୁଁ ସେୟାର କରୁଛି। ମୁଁ କିଛି ରାଇସ୍ ନେଇଛି, ଲଙ୍କା, ଲୁଣ, କାକୁଡ଼ି ଏବଂ ଆମର ଆମେ ବନେଇଥିବା ହବିଷ ଡାଲମା ନେଲି। ତା ସହିତ ମୁଁ କିଛି ଶାଗ ଭଜା ନେଇଛି, ଯେଉଁଥିରେ ମୁଁ ରେସିପି ସେୟାର କରିନି, ନିଶ୍ଚିତ ସେୟାର କରିବି, ଏବଂ ଘିଅ ପକା ଜିରା ଛୁଙ୍କ ବାଲା କଦଳୀ ଭଜା ଏବଂ ଉପରେ ଟିକେ ଗୁଆ ଘିଅ। ଓଫ୍, ଆଜିର ସ୍ୱାସ୍ତିକ ଥାଳିଟି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିତ କମେଣ୍ଟ କରିକିନା କହିବେ। ମୁଁ ରହୁଛି, ଜୟ ଜଗନ୍ନାଥ। ଆପଣ ଏମିତି କାର୍ତ୍ତିକ ମାସରେ ଶୁଦ୍ଧ ଶାକାହାରୀ ଭୋଜନ ଖାଇବା ପାଇଁ ଏବଂ ପ୍ରତିଦିନ ବିନା ପିଆଜ ରସୁଣର ସବୁ ରେସିପି ପାଇଁ ମୋ ଚ୍ୟାନେଲକୁ ଫଲୋ କରିଦେବେ। ଲାଇକ୍, ସେୟାର ଏବଂ କମେଣ୍ଟ କରିବା ପାଇଁ ଜମା ବି ଭୁଲନି। ଜୟ ଜଗନ୍ନାଥ, ନମସ୍କାର।